ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଘାଣ୍ଟ ତରକାରୀ ବା ଜୁତିଆ ଘାଣ୍ଟ। ପ୍ରଥମେ ଗୋଟେ ପାତ୍ରରେ ତେଲ ଗରମ କରି ସେଥିରେ ଦୁଇଟା ଶୁଖା ଲଙ୍କା, ଦୁଇଟା ତେଜପତ୍ର ଏବଂ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟିଲା ପରେ ସେଥିରେ କଟା ହେଇଥିବା ପରିବାକୁ ଦେଇଦେବା। ପରିବାରେ ମୁଁ ସାରୁ, ଆଳୁ, କଖାରୁ, ଗାଜର, ଝୁଡ଼ଙ୍ଗ, ବାଇଗଣ, ଦେଶୀ ଆଳୁ ନେଇଛି। ସେଥିରେ ଫାଳ ବୁଟ ବତୁରା ହେଇଥିବା, ମୁଁ ରାତିରୁ ବତୁରେଇ ଦେଇଥିଲି। ବତୁରା ହେଇଥିବା ଫାଳ ବୁଟ, ସୋଲା ବୁଟ, କଳା ଚଣା, ଗଜା ମୁଗ ଦେଇଦେବା। ତାପରେ ଲୁଣ, ହଳଦୀ ପକାଇଦେବା। ଭଲସେ ପରିବା ଏବଂ ଡାଲିକି କଷିଲା ପରେ ସେଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ପାଇଁ। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା। ଦୁଇଟା ଶୁଖା ଲଙ୍କା, ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଚାମଚ ଗୋଲମରିଚ ଆଉ ଗୋଟେ ବଡ଼ ଇଲାଇଚି, ଗୋଟେ ଚାମଚ ଜିରା, ଅଧା ଚାମଚ ଧନିଆ ଏବଂ ଅଧା ଚାମଚ ପାନ ମଧୁରୀର ଗୋଟେ ମସଲା, ଆମେ ଦରଦରା ମସଲା ଗୋଟେ ପ୍ରସ୍ତୁତ କରିକି ରଖିବା। ତାପରେ କରେଇରେ ଘାଣ୍ଟରେ କିଛି କଟା ହେଇଥିବା ଓଉ ମଧ୍ୟ ଦେଇଦେବା। ତାପରେ ଗୋଟେ ମସଲା ତିଆରି କରିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାର। ତେଲ ଗରମ କରି କରେଇରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ଭଲସେ ଜରିଲା ପରେ ସେଥିରେ ଯେଉଁ ଦରଦରା ପେଷା ହେଇଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ତାପରେ କିଛି କଟା ଟମାଟୋ ଦେଇଦେବା। ତାପରେ କିଛି କଟା ନଡ଼ିଆକୁ ଦେଇଦେବା। ମସଲା ଭଲସେ କଷି ହେଲା ପରେ ମସଲାକୁ ଘାଣ୍ଟରେ ଦେଇଦେବା। ଆଉ 5 ମିନିଟ୍ ପାଇଁ ଘାଣ୍ଟକୁ ସିଝିବା ପାଇଁ ଛାଡ଼ିଦେବା। ପରିବା, ଚଣା ଏବଂ ଓଉ ଭଲସେ ସିଝିବା ପାଇଁ ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆଉ ଗୋଟେ ତଡ଼କା ପ୍ରସ୍ତୁତ କରିବା। ଘିଅ, ଜିରା ଏବଂ ହେଙ୍ଗୁର ଗୋଟେ ତଡ଼କା ପ୍ରସ୍ତୁତ କରି ଘାଣ୍ଟରେ ଦେଇଦେବା। ତାପରେ ପ୍ରସ୍ତୁତ ହୋଇଥିବା ମସଲା ପାଉଡ଼ରକୁ ଘାଣ୍ଟରେ ଦେଇଦେବା। ଶେଷରେ କଟା ଧନିଆ ପତ୍ର ଦେଇ ରେଡ଼ି ହେଇଗଲା ଆମର ଘାଣ୍ଟ।